भाई और भौणी माने कल्पना करंतु एक एमिति दिन ଯେଉଁଠି ଭଗବାନ ଜଗନ୍ନାଥ ନିଜେ ଆପଣଙ୍କ ଘର ଆଗରେ ଠିଆ ହୋଇ ନିଜ ହାତରେ ଖାଦ୍ୟ ଦେଇ କହନ୍ତି, ହେ ମୋ ବନ୍ଧୁ, ତୁମର ଭକ୍ତି ମୋତେ ବାଧ୍ୟ କରିଛି। ଏହା କୌଣସି କାଳ୍ପନିକ କଥା ନୁହେଁ, ଏହା ସତ୍ୟ ଘଟଣା ବନ୍ଧୁ ମହାନ୍ତିଙ୍କ ଜୀବନରୁ। ଓଡ଼ିଶାର ଏକ ଛୋଟ ଗାଁରେ ରହୁଥିଲେ ବନ୍ଧୁ ମହାନ୍ତି। ସେ ଅତ୍ୟନ୍ତ ଗରିବ ଥିଲେ, ଭିକ୍ଷା ମାଗି ପରିବାର ପାଳୁଥିଲେ। ତାଙ୍କର ଘରେ ପତ୍ନୀ ଓ 2 ଛୋଟ ପିଲା ଥିଲେ, କିନ୍ତୁ ତାଙ୍କ ଭକ୍ତି ଥିଲା ପଥର ପରି ଅଟଳ। ପ୍ରତିଦିନ ସେ ସତ୍ସଙ୍ଗରେ ଯାଉଥିଲେ, ଭଗବାନଙ୍କ ନାମ ଜପୁଥିଲେ ଏବଂ ଭଜନ ଗାଉଥିଲେ। ଯଦି କେବେ ଭିକ୍ଷା ନ ମିଳେ ତ ସେ ଉପବାସ ରଖି ଏକାନ୍ତରେ ଜଗନ୍ନାଥଙ୍କୁ ସ୍ମରଣ ମଧ୍ୟ କରୁଥିଲେ। ପତ୍ନୀକୁ କହୁଥିଲେ, ଜୀବନର ଏକମାତ୍ର ଲକ୍ଷ୍ୟ ହେଉଛି ଭଗବାନଙ୍କୁ ପାଇବା। ଧନ ନାହିଁ କି କୂଳ ନାହିଁ, କେବଳ ପ୍ରେମ ଓ ଭକ୍ତି ଦରକାର। ଏକଦା କେତେକ ଦିନ ଭିକ୍ଷା ମିଳିଲା ନାହିଁ, ଘରେ କିଛି ଖାଇବାକୁ ରହିଲା ନାହିଁ। ପିଲାମାନେ ଭୋକରେ କାନ୍ଦୁଥିଲେ। ପତ୍ନୀ ବ୍ୟାକୁଳ ହୋଇଗଲେ। ସେତେବେଳେ ବନ୍ଧୁ କହିଲେ, ଆମେ ସମସ୍ତେ ପୁରୀ ଯିବୁ, ମୋ ବନ୍ଧୁ ଜଗନ୍ନାଥଙ୍କୁ ଦେଖିବୁ, ସେ ନିଶ୍ଚୟ ଆମକୁ ରକ୍ଷା କରିବେ। ପାଦରେ ଚାଲି ଚାଲି 5 ଦିନର ପଥ ଅତିକ୍ରମ କଲେ। ଭୋକରେ ଶରୀର ଦୁର୍ବଳ ହୋଇଗଲା। ସେତେବେଳେ ରାସ୍ତାରେ ଗଛର ପତ୍ର ଖାଇଲେ, ଜଳ ପିଇଲେ ଏବଂ ପିଲାମାନଙ୍କୁ କୋଳରେ ନେଇ ବନ୍ଧୁ କାନ୍ଦି କରି କହୁଥିଲେ, ହେ ପ୍ରଭୁ, ମୋ ପିଲାମାନଙ୍କୁ ଶକ୍ତି ଦିଅ, ମୁଁ ତୁମକୁ ଦେଖିବାକୁ ଆସିଛି। ଶେଷରେ ପୁରୀ ପହଞ୍ଚିଲେ। ଜଗନ୍ନାଥ ମନ୍ଦିର ଦେଖି ବନ୍ଧୁ ଧରଣୀରେ ଲୋଟି ପଡ଼ିଲେ। ସେ କହିଲେ, ମୁଁ ମୋ ବନ୍ଧୁକୁ ଦେଖିଲି, ଜୟ ଜଗନ୍ନାଥ। କିନ୍ତୁ ସେଦିନ ମନ୍ଦିର ବନ୍ଦ ଥିଲା। ସେମାନେ ନାଳି ପାଖରେ ବସି ପବିତ୍ର ଜଳ ପିଇ ରାତି କାଟିଲେ। ରାତି ଗଭୀର ହେଲା। ହଠାତ୍ ଏକ ଦୀପ୍ତିମାନ ବ୍ରାହ୍ମଣ ଆସିଲେ। ହାତରେ ରତ୍ନ ଖଚିତ ପ୍ଲେଟ୍ ଥିଲା ଏବଂ ତା ଭିତରେ ମହାପ୍ରସାଦ। ବନ୍ଧୁଙ୍କୁ ଡାକି କହିଲେ, ହେ ବନ୍ଧୁ ମହାନ୍ତି, ଏହା ଭଗବାନଙ୍କର ପ୍ରସାଦ, ନିଜ ହାତରେ ଖାଅ, ତୁମର ଭକ୍ତି ମୋତେ ଟାଣି ଆଣିଛି। ବନ୍ଧୁ ଆନନ୍ଦରେ କମ୍ପି ଉଠିଲେ ଏବଂ ପ୍ରସାଦକୁ ବହୁତ ଖୁସିର ସହ ଗ୍ରହଣ କଲେ ଏବଂ ପତ୍ନୀ ଓ ପିଲାମାନଙ୍କୁ ମଧ୍ୟ ଖୁଆଇଲେ। ଖାଇ ଖାଇ କହୁଥିଲେ, ଦେଖ ମୋ ବନ୍ଧୁ କେତେ ଦୟାଳୁ, ନିଜେ ଆସି ଖାଦ୍ୟ ଦେଲେ। ବନ୍ଧୁ ମହାନ୍ତି ସେ ପ୍ଲେଟ୍କୁ ଲୁଚାଇ ରଖିଲେ। ସକାଳ ହେଲା। ମନ୍ଦିର ଭଣ୍ଡାରରୁ ସେହି ରତ୍ନ ଖଚିତ ପ୍ଲେଟ୍ ହରାଇଥିବାର ଜଣାପଡ଼ିଲା। ସେବକମାନେ ଖୋଜି ଖୋଜି ବନ୍ଧୁଙ୍କ ପାଖରେ ପହଞ୍ଚିଲେ। ପ୍ଲେଟ୍ ଦେଖି ତାଙ୍କୁ ଚୋର ଭାବି ମାରିବାକୁ ଲାଗିଲେ। ସେତେବେଳେ ତାଙ୍କ ପତ୍ନୀ କାନ୍ଦି କରି କହିଲେ, ଏ କେଉଁ ବନ୍ଧୁ, ଯିଏ ଭୋକରେ ମରୁଥିବା ଲୋକକୁ ମାରୁଛ? ବନ୍ଧୁ ମହାନ୍ତି କିନ୍ତୁ ହସୁଥିଲେ ଓ କେବଳ ଜୟ ଜଗନ୍ନାଥ କହୁଥିଲେ। ସେହିଦିନ ରାତିରେ ରାଜା ପ୍ରତାପ ରୁଦ୍ରଙ୍କ ସ୍ୱପ୍ନରେ ଜଗନ୍ନାଥ ଦର୍ଶନ ଦେଲେ। କହିଲେ, ମୋ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ମୁକ୍ତ କର। ମୁଁ ନିଜେ ତାଙ୍କୁ ମହାପ୍ରସାଦ ଦେଇଥିଲି, ତାଙ୍କୁ ମନ୍ଦିରର ହିସାବ ରକ୍ଷକ କର। ରାଜା ତୁରନ୍ତ ଦୌଡ଼ି ଆସିଲେ ଏବଂ ବନ୍ଧୁଙ୍କୁ ମୁକ୍ତ କଲେ ଏବଂ ତାଙ୍କୁ କ୍ଷମା ମାଗିଲେ ଓ ସମ୍ମାନ ଦେଲେ। ବନ୍ଧୁ ମହାନ୍ତିଙ୍କୁ ମନ୍ଦିରର ଭଣ୍ଡାରର ହିସାବ ରଖିବାକୁ ଦାୟିତ୍ୱ ଦିଆଗଲା। ଆଜି ମଧ୍ୟ ବନ୍ଧୁ ମହାନ୍ତିଙ୍କ ବଂଶଧରମାନେ ପୁରୀ ଜଗନ୍ନାଥ ମନ୍ଦିରରେ ସେହି ସେବା କରି ଆସୁଛନ୍ତି। ଏହି କାହାଣୀ ଆମକୁ ଏଇଆ ଶିଖାଏ କି ଭଗବାନଙ୍କୁ ପାଇବାକୁ ଧନ ଦରକାର ନାହିଁ, କୂଳ ଦରକାର ନାହିଁ, କେବଳ ନିଷ୍ଠାପୂର୍ଣ୍ଣ ପ୍ରେମ ଓ ଅଟଳ ଭକ୍ତି ହିଁ ଯଥେଷ୍ଟ। ଜୟ ଜଗନ୍ନାଥ।